11/2023ରେ କଳ୍ପତରୁ ବେହେରା ଟିକିରେଇ ଟିଖିରି ଗ୍ରାମର ଆସିକି ଆମର ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପାସନ୍ ପ୍ରୋ ମୋଟର ସାଇକେଲ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ତାକୁ ତାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ମାର୍ଶାଘାଇ ପିଏସ୍ କେସ୍ ନମ୍ବର 511/23 ଅଣ୍ଡର ସେକ୍ସନ୍ 379 ଆଇପିସିରେ ରୁଜୁ କରି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ଶିବପ୍ରସାଦ ରାଉତ ବୋଲେ ଗୋଟେ ଏମ କ୍ରିମିନାଲକୁ ଧରି ଆଣି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସିଏ ସେ ମୋଟର ସାଇକେଲ ଚୋରି କରିବା ସଙ୍ଗେ ସଙ୍ଗେ ଅନ୍ୟ ମୋଟର ସାଇକେଲ ଚୋରି କରିଥିବା କଥା ସ୍ୱୀକାର କରିକି କଲା। ତାପରେ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଫର୍ମେସନ୍ କରାଗଲା। ସେଇ ଦୁଇଟି ଟିମ୍ ବିଭିନ୍ନ ଜାଗାକୁ ଯାଇକି ଆଠଟି ମୋଟର ସାଇକେଲ ସହିତ ଚାରି ଜଣ, ତା ସହିତ ଆଉ ତିନି ଜଣ ତାଙ୍କର ତା ସହଯୋଗୀକି ଆରେଷ୍ଟ କରିକି ଆଣିଛନ୍ତି ଏବଂ ତାଙ୍କର ଠାରୁ ଆଉ ସାତୋଟି ମୋଟର ସାଇକେଲ ରିକଭରି ହେଇଛି। ଟୋଟାଲି ଆମର ଆଠଟି ମୋଟର ସାଇକେଲ ଏପର୍ଯ୍ୟନ୍ତ ରିକଭରି ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଉ କ'ଣ କେତେଟା ମୋଟର ସାଇକେଲ ରିକଭରି ଦେବେ, ସେଥିପାଇଁ ଆମର ବି ତଦନ୍ତ ଜାରି ରହିଛି। ଆଉ ଏଇ ଗ୍ୟାଙ୍ଗର ଆଉ କିଏ ଅଭିଯୁକ୍ତ ଅଛନ୍ତି? ନାଇଁ, ଆମର ସେ ବାବଦରେ ଏପର୍ଯ୍ୟନ୍ତ କିଛି ଆଉ ରିକଭରି ହେଇନି। ଆଉ ତା ପରେ ଏମାନଙ୍କ ବିରୁଦ୍ଧରେ ଆଉ କ'ଣ ଅଭିଯୋଗ ଅଛି ବିଭିନ୍ନ ଥାନାରେ, ତାକୁ ଆମର ବିଭିନ୍ନ ଥାନାକୁ ଜଣାଯାଇଛି। ତାଙ୍କ ସେଠୁ କିଛି ଆସିଲା ପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ସାର୍, ଯୋଉ ଆଠଟି ମୋଟର ସାଇକେଲ ସବୁ କେନ୍ଦ୍ରାପଡ଼ା ନା କେନ୍ଦ୍ରାପଡ଼ା ବାହାର ଜିଲ୍ଲାର? କେନ୍ଦ୍ରାପଡ଼ା କିଛି ଅଛି, ଆଉ ବାହାର କଟକର ବି ଅଛି। କଟକର ଦୁଇଟି ମୋଟର ସାଇକେଲ ଅଛି, ଓଡି 05 ଦୁଇଟି ଅଛି, ଆଉ କେନ୍ଦ୍ରାପଡ଼ାର ଅଛି, ଆଉ ଅନ୍ୟ ଜିଲ୍ଲାରେ ବି ଅଛି। ସାର୍, ଏଇ ଗ୍ୟାଙ୍ଗ କ'ଣ ସବୁ ଜାଗାରେ ବୁଲି ବୁଲିକି ଚୋରି କରୁଥିଲା ନା କ'ଣ କେମିତି, ତାର ଷ୍ଟ୍ରାଟେଜି କେମିତି କରୁଥିଲା? ସେମାନେ ବିଭିନ୍ନ ତାଙ୍କର ଯେଉଁ ସହଯୋଗୀ ମାନଙ୍କ ଧର କରୁଥିଲେ ଏବଂ ଏମାନେ ଯେଉଁ ଆଉ ଦୁଇ ଜଣ ରିସିଭର ଦୁଇ ଜଣ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଚୋରକଟାରୁ ଚୋରି କରିବା ଜିନିଷ ରଖୁଥିଲେ। ତାପରେ ବିକୁଥିଲେ? ବିକୁଥିଲେ ବିଭିନ୍ନ ଜାଗାରେ। ମାନେ ଏତେ ରିସିଭର କେଇ ଜଣ ଅଛନ୍ତି, ଚୋର କେଇ ଜଣ? ରିସିଭର ତିନି ଜଣ ଅଛନ୍ତି। ତିନି ଜଣ ରିସିଭର, ଜଣେ ଏଇ ଯେଉଁ ଶିବପ୍ରସାଦ। ଏଟା ମେନ୍ ଆକ୍ଚୁଆଲି। ମେନ୍ ରାକେଶ। ଇଏ ସବୁ ବିଭିନ୍ନ ତାର ଗ୍ୟାଙ୍ଗର ବିଭିନ୍ନ ଜାଗାରେ ଚୋରି କରିକି ଆଣିକି ୟାକୁ ବିକେ। ବାଇକ୍ କୋଉ କୋଉ ଜାଗାରେ ଜବତ କରାଗଲା? ଗ୍ୟାରେଜ ଓନର ଏମାନଙ୍କୁ। ବାଇକ୍ କୋଉ କୋଉ ଜାଗାରେ ଜବତ କରାଗଲା? Press the subscribe button to stay updated.